हेलो हाय सामने वेलकम बैक टू कुमार ब्लॉग। तो सामने आज अबिका बिरियानी ପାଇଁ ଚାଲିଛି ପ୍ରସ୍ତୁତି। ଆଉ ପିଣ୍ଟୁ ଆମର ଆଜି ଆସିଯାଇଛନ୍ତି, କାଲି ରାତିରେ ଆସିଛି। ତାପରେ ତା ଭାଇ ମଣ୍ଟୁ ବି ପଳେଇ ଯାଇଛି, ସେଠି ଠିଆ ହେଇଛି। ଅବିକା ବିରିୟାନୀ ପାଇଁ ସବୁ ଜିନିଷପତ୍ର ପଳେଇ ଯାଇଛି, ଖାଲି ଚିକେନଟା ଯାଉଛୁ ଆମେ ଆଣିବା ପାଇଁ। ଚିକେନଟା ଆଣିଲା ପରେ ବିରିୟାନୀ ପାଇଁ ସବୁ ଚାଲିବ କାର୍ଯ୍ୟକ୍ରମ। ପିଆଜ କଟା ଚାଲିଛି, ପିଣ୍ଟୁ କାଟୁଛି ପିଆଜ ଏଠିକା। ଏତେ ସବୁ ଜିନିଷ ଥୁଆ ହେଇଛି। ଚାଲନ୍ତୁ ଅବିକା ଚିକେନ ପାଇଁ ଯିବା। ଚିକେନ ପାଇଁ ଯାଇକିରି ସେଇଠି ଡାଇରେକ୍ଟ ଦେଖା ହେବା। ଚାଲନ୍ତୁ। अरे देखो तो आम गूगल की गूगल टी मुँह देखे दे ओ ए जीबू जीबू ए गूगल जीबू देखा तो एक चिकेन दुकान पाक पलि आसलु। आगे चिकेनटा नहीं जा देख तो ये हूँ देवुलाई दुकान आमर ये सब जिन राशन फासन सब जिन अच्छी आर चिकेन भी काउंटर अच्छी चिकेन कटा हो अंडा भी थुआई सब भेराइटर चाउल डाली फाली भी सब अच्छे आप चॉइस जोटा हम से बिरियानी चाउल ठू आरम्भ कर सब उषुना चाउल भी सब अच्छी आउ सब मसला मसली बिस्कुट फिस्कुट सब अच्छी आउ देवुलाई पचार आम दुकानटा यहाँ कौ जगार अच्छी देवुलाई दुकानटा कौ जगार अच्छी जनताकुटी बजार अच्छी देवुलाई आम कहले आप जनताकुटी बजार जो न पाइबे ताले गूगल सर्च मारदे जगतसिंहपुर बालिगुड़ा बालिगुड़ा आसी पचार देवे जनताकुटी बजारटा कौटी से कहीदेवे। तो चिकेन टाइगा गरम पानी पड़ी रुम पूरा सब नरम कर रुमा हम भितर से मेसीन भितर मेसीन चलाला से ऑटोमेटिक सब मोडी माड़ी हाड़ बाड़ फटा भांगी भंगी पूरा साइज कर टोटाल सब जगह रूम पलैला आ गोटे भी रूम ना खाली गोटे दुटा जा आप हाथ बाहर करेंगे आ कौन ता कौन सब जगह तो रूम तो जीवन ना जीवन खाइला मुझे आगे मिलते ही पैसा भलसे क्या फ्रेश कर पूरा पूरी धुआ ठाकुर पाखे नहीं बेकार
ବଇକି ବଜାରଲା ବେଳକୁ ଗୋଟେ ବୁଝା ହେଲା ନା ଝାଡ଼ା ନିଶା ଖାଇକି ମୁଁ ସବୁ ରାସ୍ତାରେ ପକଡ଼ି ପକେଇକି କ'ଣ କରିବ ଆଉ ରାତି ହେଲା ମୋତେ କ'ଣ ଦେଖାଯାଉନି ଟର୍ଚ୍ଚ ମାରିକି ଦେଖିଲନି ମୁଁ ନେଇ ଧରିକି ଅଛନ୍ତି କ'ଣ ମିଳେନି ଏ ସେ କୋଉ କ'ଣ ନିଜର ବର୍ଷ ରାସ୍ତା ଦେବେ ତେଣୁ ଜାଣିନ ଏ ହଜାର ଥର ହେଲାଣି ଭଲସେ ଫ୍ରେଶ୍ କରି ଧୁଆ ସାରିଲା ପରେ ତାପରେ କଟା ହେବ ଭଲ କରି ଆଉ। ଚିକେନଟା ଏକା ପଳେଇ ଆସିଲା। ଏବେ ଯିବୁ ଦହିଟା ଆଣିବା ପାଇଁ କଚୁମ୍ବର ପାଇଁ ଆଉ ମ୍ୟାଗନେଟ୍ ପାଇଁ ଦହିଟା ଆସିବ ଏଇକା। ଚାଲନ୍ତୁ ଯିବା ଦହିଟା ଆଣିବା। ସବୁ ଜିନିଷ ପତ୍ର ନେଇ ଆସିଲ ଏକା ପୁରା ରେଡ଼ି। ଆଉ ଏକା ଯିବା ଡାଇରେକ୍ଟ ଘରକୁ। ଘରେ ଦେଖିବା ଏକା କ'ଣ ଚାଲିଛି। ଆଜ୍ଞା ଚିକେନଟା କଷା ହେବ ଯୋଉଟା ସେଇଟା କଷିଦେବା। ତାପରେ ବିରିୟାନୀ ପାଇଁ ଯୋଉଟା ହବ ସେଇଟା କଷିକି ଅଲଗା ରଖିଦେବା। ସବୁ ଅଲଗା ଅଲଗା ରଖିଦେବା ଆଗ। ଚୁଲି ବି ଏତେବେଳେ ଜଳୁନାହିଁ। ଫାଇନାଲ ଚୁଲି ଏତେ କଷ୍ଟରେ ଜଳିଲା ଲାଷ୍ଟକୁ। ଗୋଟେ ଚିନି ପକେଇଦବା। ଏବେ ତ ଚିନିଟା ଯୋଉ ପକେଇଦେଲେ ସେ ନାଲି ପଳେଇ ଆସିଲା। କଲର ଲଙ୍କାଗୁଣ୍ଡ ଟା ପଡିବ। ପିଆଜଟା ଏକା ପଡିବ। ଗୋଟା ମସଲାଟା ପକେଇଦବା। ଆଜ୍ଞା ଟିକେ ଲୁଣ ମାରିଦେବା। ଲୁଣ ମାରିଦେଲେ କ'ଣ ହବ ନା ପିଆଜଟା ଟିକେ ନରମ ହେଇଯିବ। ଜଲ୍ଦି ଜଲ୍ଦି କ'ଣ କଲ ଜରିଯିବ। ପିଆଜଟା ଏକା ଜରି ଆସିଲାଣି। ରସୁଣଟା ପକେଇଦବା। ରସୁଣ ବଟା, ରସୁଣ ଅଦା ବଟା। ଆଉ ଏତେ ରହିଲା ବିରିୟାନୀ ଯୋଉ ପାଇଁ କଷା ହବ ସେଥିରେ ପଡିବ ଆଉ। ଅବିକା ଆଉ ଅଳ୍ପ ଦିଟା ଲୁଣ ପକେଇଦବା। ତାପରେ ମସଲା ପକେଇଦବା। ଲଙ୍କାଗୁଣ୍ଡ ଅଳ୍ପ ଦିଟା ପକେଇଦବା। ନା ନା ମସଲା ପଡି ସାରିଲା ପରେ ଭଲ ଟିକେ କଷିଦବା ପିଆଜ ଫିଆଜ ସବୁ। ଯେତେ କଷା ହବ ସେତେ ଟେଷ୍ଟଟା ବାହାରିବ ତାର। ପାଣି ଟିକେ ଦେଇ ଭଲ କି ଟିକେ କଷିଦବା ତାକୁ।
ପାଣି ଗଲା ପରେ ଆଉ ଟିକେ ଭଲ କଷିବା ଚିକେନଟା ଯେତେ କଷା ହବ ଚିକେନ ବି ଭଲସେ ଟେଷ୍ଟ କରିବ। ତ ଦେଖିବ ତ ଏଇକା ତରକାରୀ ଏଇକା ପାଣି ଦେଇ ଦେଇଛୁ, ତରକାରୀ ତାର ଫୁଟିବ, ଫୁଟିଲା ପରେ ସେ ତାଙ୍କର ଓହ୍ଲେଇବେ, ଯାହା କରିବେ, ଆମେ କେବଳ ଆସିବା ଖାଇବା, ଏଇ ଗୋଟେ କଥା। ଅବିକା ଆମେ ଯାଉଛୁ ଚୁଟି କାଟିବା ପାଇଁ, ଯିବୁ ଏଇକା ଚୁଟି କାଟିକି ଆସିବୁ, ଗାଧେଇ ପାଧେଇ ଖାଇବୁ। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରିବା, କାହିଁକିନା ବ୍ଲଗ୍ଟା ବହୁତ ଲମ୍ବା ହେଇଗଲା। ଏଣ୍ଡ କରିବା ଏଇକା। ତ ଚ୍ୟାନେଲଟା ଦୟାକରି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ। ରହୁଛି ସେମାନେ, ଜୟ ଜଗନ୍ନାଥ।